ସମ୍ବଲପୁର ଜିଲ୍ଲା ନାକ୍ଟିଦେଉଳୁ ବ୍ଲକ ଅନ୍ତର୍ଗତ କିସିଣ୍ଡା ପଞ୍ଚାୟତର ଉପରପଡ଼ା ଭାଲୁଖୋଲ ଗାଁର ଲୋକମାନେ ନାଳର ଗୋଳିଆ ପାଣି ମାଟି ପାଣି ପିଉଥିଲେ। ପାନୀୟ ଜଳର କୌଣସି ସୁବିଧା ଗାଁରେ ନଥିଲା। ଆକୁ ନେଇକରି ଜୁଲାଇ 2013ରେ ମୁଁ ଗୋଟିଏ ଭିଡ଼ିଓ କରିଥିଲି। ଆଲେ ଆଉ ଆର ଆଉ ସୁବିଧା ମିଳିଲା ଯାର କି ସମୟ ବେର ଦା ତାଇନେ ହୁଡିଂ ଦିନ ଏନେ ତ ଆଞ୍ଜେ ଡୋଆ ହାର ଗୋଡ୍ରା ଗିନ କାଇଲେ ନୁତେନ ହାର ସିତୁ ସମୟ ଦ ଯେତେ ସମୟ ଦ ଟାଟଲା କହିଥିଲା ଆଉ ପେନ ହାରଲେ ନୁତେନ ଦା ଏନାତେ ଆଲେ ଆ କୁମ ପୁରା ହନ ସୁବିଧା ଅରେ ଲେମେନ ପା ଦା ପର ଆଲେ କେ ସୁବିଧା ନାମ ଚାମେନ ତାଲେ କାଜିତେନ ଆଲେ କେ ନାମ ଅଛା ଦା ଆକୁ ନାଲ କୁମେ କ ଉରିମେରମ କ ହଡ ଉମେନ ଆବୁମେନ କ ରାସବର ଆଗ ଆଲେ ଆଦ କା ସୁବିଧା ତନ ଉରିମେରମ କ ବି ଦା ଆଲାଇ କ ପତାକିଲି ବତାନ ଏନାତେ ଆଲେ କେ ଦ ନାଲ କୁମେ କ ସା ବାନ୍ଦା କ ହନା ଆଲେ କେ ନାମ ଅରେ ସୁବିଧା ଅରେ। କିନ୍ତୁ ଏ ସମସ୍ୟାକୁ ତୁରନ୍ତ ମୁଁ ନେଇ ନାକ୍ଟିଦେଉଳ ବ୍ଲକର ବିଡ଼ିଓଙ୍କୁ ଜଣାଇଥିଲି, ଯେଉଁଟାକି ନାକ୍ଟିଦେଉଳର ବ୍ଲକ ବିଡ଼ିଓ ତୁରନ୍ତ ଏହାର ପଦକ୍ଷେପ ନେବା ପାଇଁ କହିଥିଲେ। ଏବଂ ଗାଁ ମଝିରେ ଥିବା ଯେଉଁ ବଡ଼ କୂଅଟି ରହିଛି ତାକୁ ଗଭୀର ଭାବରେ ଖୋଳିଥିଲେ ଏବଂ ଗୋଟିଏ ନଳକୂଅର ବ୍ୟବସ୍ଥା କରାଇଥିଲେ। ଆଉ ବର୍ତ୍ତମାନ ଲୋକମାନେ ଏ ନଳକୂଅରୁ ଶୁଦ୍ଧ ପାନୀୟ ଜଳ ପରିଷ୍କାର ପାନୀୟ ଜଳ ପାଇପାରୁଛନ୍ତି। ଆକ୍ଚୁଆଲି ଏଇଟା କେବେ ହେଇପାରିଲା ମାନେ କେବେ ଫିନିଶ କଲେ କେବେ ବହୁତ ଶୀଘ୍ର ଏକ୍ଜାକ୍ଟ ଡେଟ୍ଟା ଜଣା ନାହିଁ। ଆପଣ ଯେତେବେଳେ ଯେଉଁ କେସ୍ଟା ସାମ୍ନାକୁ ଆସିଲା ଭିଡ଼ିଓ ମୋତେ ଫରୱାର୍ଡ଼ କଲା ପରେ ବହୁତ ଶୀଘ୍ର ହେଇଛି। ୱିଦିନ 20 ଡେଜ୍ ଭିତରେ ଆମେ ନଳକୂପ ଫିଟିଂ କରିଦେଇଛୁ ସେଠି। ଯେତେ ଶୀଘ୍ର ହେବ ଆମେ ଇମାଜିନ୍ କଲୁ। ଗୋଟେ ପୁରୁଣା ସରକାରୀ କୂଅ ଥିଲା ଯେଉଁଟାକି ପୁରା ଭଙ୍ଗ ଅବସ୍ଥା ଥିଲା, ତ ମାତ୍ର 12-15 ଫୁଟରେ ମାଟି ପୋତା ହେଇଥିଲା। ଏଜ୍ ପର୍ ଆମ ପ୍ଲାନିଂ ହିସାବରେ ତାକୁ ପୁଣି ଗଭୀର କରି ଆମର ମିନିମମ୍ 5 ଫୁଟରୁ 6 ଫୁଟ ଲେବେଲ୍ ପାଣି ବାହାରିଲା ପରେ କାମ ଷ୍ଟପ୍ ହେଲା। ସେଇଠୁ ଷ୍ଟୋନ୍ ମେସିନ୍ କରିକି ତାକୁ ପ୍ଲାଟଫର୍ମ କଲୁ। ତାପରେ ପାଣି ଟାଣିବାଟା ଅସମ୍ଭବ, ବେଟର ହେବ ଆମେ ନଳକ ଭାବିକି ତାପରେ ଛାତ କରିକି ନଳକ ଫିଟିଂ କରିଦେଲୁ। ଆମକୁ ଖୁସି ଲାଗିବ କି ଯାହା ହେଉ ଆଜି ଆମକୁ ଖୁସି, ଆମକୁ ଧନ୍ୟବାଦ ଦେବା କଥା କି ଗୋଟେ ପ୍ରୋବ୍ଲେମ୍ ଆମ ଆଗକୁ ଆଣିଲେ ସେଟା ସଲ୍ଭ ହେଇଗଲା। ପୁଣି ଆମେ ଜାଣିଛୁ ଖୁସି ହୋଇ ସେ ଜିନିଷଟା ସଲ୍ଭ ହେଲା। ହଁ ସିଧେ ତ ହଁ ଗାଡ଼ର ଆଦାଲେ ନୁତେଇକିନେ ନା ଆଦନେ ତାର ଆଲେ ସୁବିଧା ହେବ ଏନା ଗୋଟେ ତାରିକି ନାଲ କୁଏ ସବୁ ପୁରା ବାଇ ନେଲେ ଏନାତେ ଯାହାତେ କହିଲେ ହିଜୁରେ ଆଲେ ଦା ତିନି ଦିନ ପରେ ହେଲେ ଦିତେ। ତେଣୁ ଲୋକଙ୍କର ଖୁସି ଆଉ ମୋର ଖୁସି ଆଉ ଲୋକଙ୍କର ଉପକାରିତା ଯୋଗୁଁ ମୁଁ ବିଶେଷ ଭାବରେ ଧନ୍ୟବାଦ ଦେବି ପ୍ରଥମେ ବିଡ଼ିଓ ମହାଶୟ ଶ୍ରୀଯୁକ୍ତ ସୁଧାକରଙ୍କୁ। ମୁଁ ମମତା ପାତ୍ର ଓଡ଼ିଶାରୁ ଇଣ୍ଡିଆ ଅନ୍ ହାର୍ଟ ପାଇଁ।